ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ କ୍ଳାନ୍ତି ଓ ଚିନ୍ତା ଦୂର କରି ଆପଣଙ୍କ ମନୋବଳ ଓ ଅନ୍ତର୍ନିହିତ ଶକ୍ତି ବୃଦ୍ଧି କରିବାର ଷଡ଼ସୂତ୍ର ଆସନ୍ତୁ ଜାଣିବା। ନିୟମ 1, କ୍ଳାନ୍ତି ଆସିବା ପୂର୍ବରୁ ବିଶ୍ରାମ ନିଅନ୍ତୁ। ନିୟମ 2, କାମରେ ଲାଗିଥିବା ସମୟ ମଝିରେ ଟିକିଏ ଆରାମ କରି ନିଅନ୍ତୁ। ନିୟମ 3, ଯଦି ଆପଣ ଜଣେ ଗୃହିଣୀ, ଘର କାମ କଲାବେଳେ ମଝିରେ ମଝିରେ ଟିକିଏ ଆରାମ କରି ଆପଣଙ୍କ ଶରୀରର ଶ୍ରୀବୃଦ୍ଧି କରନ୍ତୁ। ନିୟମ 4, ନିମ୍ନୋକ୍ତ ଚାରୋଟି ଭଲ କାର୍ଯ୍ୟର ଅଭ୍ୟାସ କରନ୍ତୁ। 1, ଦରକାରୀ କାଗଜପତ୍ର ରଖି ଅନ୍ୟ କାଗଜପତ୍ର ସବୁ ଟେବୁଲ ଉପରୁ ସଫା କରିଦିଅନ୍ତୁ। 2, କାମଗୁଡ଼ିକର ଗୁରୁତ୍ୱ କ୍ରମାନୁଯାୟୀ କାମ କରନ୍ତୁ। 3, ଯେତେବେଳେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ସଙ୍ଗେ ସଙ୍ଗେ ସମାଧାନ କରନ୍ତୁ। ଯଦି ଏହାର ସମାଧାନ ପାଇଁ କିଛି ତଥ୍ୟ ଆବଶ୍ୟକ ପଡ଼ୁଛି, ତେବେ ବି ସମସ୍ୟାକୁ ଝୁଲାଇ ରଖନ୍ତୁ ନାହିଁ। 4, କାମକୁ ଶୃଙ୍ଖଳିତ କରିବା, ଅନ୍ୟମାନଙ୍କ ମଧ୍ୟରେ ଭାଗ କରିଦେବା ଓ ତଦାରଖ କରିବା ଅଭ୍ୟାସ କରନ୍ତୁ। ନିୟମ 5, ଚିନ୍ତା ଓ କ୍ଳାନ୍ତିକୁ ହଟାଇବା ପାଇଁ ନିଜ କାର୍ଯ୍ୟରେ ନିଜେ ଉତ୍ସାହିତ ହୁଅନ୍ତୁ। ନିୟମ 6, ମନେ ରଖନ୍ତୁ, ନିଦ୍ରାହୀନତା ପାଇଁ କେହି ମୃତ୍ୟୁବରଣ କରିନାହିଁ। ନିଦ୍ରାହୀନତା ଠାରୁ ନିଦ୍ରାହୀନତାର ଚିନ୍ତା ହିଁ ବେଶୀ କ୍ଷତି କରେ। ଏହି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।